ଜୟ ଜଗନ୍ନାଥ। ବକ୍ତବ୍ୟ, ମାନବ ସେବା ହିଁ ମାଧବ ସେବା। ମଞ୍ଚାସୀନ ଅତିଥିଗଣ ଏବଂ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ କୌଣସି ବ୍ୟକ୍ତିର କଥା ନୁହେଁ, ବରଂ ନୀଳାଚଳର ନାଥ, କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସେହି ଅମୃତମୟ ବାଣୀକୁ ରଖିବାକୁ ଚାହୁଁଛି, ଯାହା ଆମ ଜୀବନର ଅନ୍ଧକାରକୁ ଦୂର କରି ଆଲୋକର ପଥ ଦେଖାଇବ। ମହାପ୍ରଭୁ କହନ୍ତି, ତୁମେ କେବଳ ମାଟିର ଶରୀର ନୁହଁ, ତୁମେ ହେଉଛ ଦିବ୍ୟ ଆଲୋକ। ଆମେ ଅନେକ ସମୟରେ ନିଜକୁ ଅସହାୟ ବା ଛୋଟ ମନେ କରୁ, କିନ୍ତୁ ଆମ ଭିତରେ ଅସୀମ ଶକ୍ତି ଲୁଚି ରହିଛି। ସେହି ଶକ୍ତି ହେଉଛି ଆମର ଭଲ ପାଇବା ଏବଂ ମାନବିକତା, ଜୀବନର ପ୍ରକୃତ ସଂଜ୍ଞା। ଆଜିର ଦୁନିଆରେ ଆମେ ଧନୀ ହେବା ପାଇଁ ଦୌଡ଼ୁଛୁ, କିନ୍ତୁ ପ୍ରଭୁଙ୍କ ବାଣୀ ଅନୁସାରେ ଧନୀ ହେବା ଅପେକ୍ଷା ସତ୍ୟବାଦୀ ହେବା ବଡ଼ କଥା। ଶକ୍ତିଶାଳୀ ହେବା ଅପେକ୍ଷା ଦୟାଳୁ ହେବା ଶ୍ରେଷ୍ଠତା। ଅନ୍ୟକୁ କଷ୍ଟ ଦେଇ ନୁହେଁ, ଯିଏ ଅନ୍ୟ ମୁହଁରେ ହସ ଫୁଟାଇ ପାରେ, ସେଇ ହିଁ ପ୍ରକୃତ ଭକ୍ତ। ଆମର ସଂକଳ୍ପ, ଯଦି ଆମେ ସମାଜକୁ ବଦଳାଇବାକୁ ଚାହୁଁ, ତେବେ ଆମକୁ ପ୍ରତିଦିନ ତିନୋଟି ଛୋଟ ସଂକଳ୍ପ ନେବାକୁ ହେବ। ଏକ, ଆଜି ମୁଁ କାହାକୁ ଦୁଃଖ ଦେବିନି। ଦୁଇ, ଆଜି ମୁଁ କାହାକୁ ଠକିବିନି। ତିନି, ଆଜି ମୁଁ ଅନ୍ତତଃ ଜଣକୁ ହସାଇବି। ପ୍ରକୃତି ଓ ଜୀବନ, ମହାପ୍ରଭୁ କହନ୍ତି, ଏ ପୃଥିବୀ ତାଙ୍କରି ରୂପ। ତେଣୁ ଗଛକୁ ରକ୍ଷା କରିବା ଏବଂ ନଦୀକୁ ପବିତ୍ର ରଖିବା ଆମର ପରମ ଧର୍ମ। ଜୀବନରେ ଦୁଃଖ ଆସିଲେ ଡରିବାର ନାହିଁ, କାରଣ ଅନ୍ଧକାର ଯେତେ ଗଭୀର, ସକାଳ ସେତେ ନିକଟ। ଶେଷରେ ଏତିକି କହିବି, ଘର ବଡ଼ କରିବା ପୂର୍ବରୁ ନିଜ ହୃଦୟକୁ ବଡ଼ କରନ୍ତୁ। ଧନ ସଂଗ୍ରହ କରିବା ପୂର୍ବରୁ ପୁଣ୍ୟ ସଂଗ୍ରହ କରନ୍ତୁ। ଆମେ ଭଲ ହେଲେ ଜଗତ ଆପେ ଆପେ ଭଲ ହୋଇଯିବ। ମନେ ରଖନ୍ତୁ, ଯେଉଁଠି ପ୍ରେମ ଅଛି, ସେଠି ସ୍ୱୟଂ ଜଗନ୍ନାଥ ଅଛନ୍ତି। ଜୟ ଜଗନ୍ନାଥ।